चैलेंजेस मेक लाइफ इंटरेस्टिंग एंड ओवरकमिंग देम मेक्स लाइफ मीनिंगफुल। प्रतिबंधक नथिले जीवन रो मजा नथाए एवं प्रतिबंधक को सामना करी ताको अतिक्रम करी जदि आमे आम लक्ष्य हासिल करिबा तेबे तार गुरुत्व बढ़ी जाइथाए से सफलतार महत्व बढ़ी जाइथाए। नमस्कार। सारा विश्व एबे कोरोना भय रे आतंकित सबु किछि प्रभावित आम भली साधारण लोकंक दैनंदिन जीवन ठू आरंभ करी जगतरनाथ प्रभु जगन्नाथंक घोषयात्रारे मध्य कटकणा लागिछि। कटकणा भितरे आमे समस्ते सीमित तेबे विशेषज्ञंक कहिबा कथा चाइना ओरिजिन अर्थात मेड इन चाइना कोरोना भाइरस एते शीघ्र आम पिछा छाडुनी तेणु आमको कोरोना सहित मुकाबला करी ताको सामना करी ता सहित संग्राम अब्याहत रखी आमको आम जीवन एवं जीविका भितरे गोटे संतुलन बजाय रखिबाकु पडिबो बंचिबाकु पडिबो एवं दिस इज नॉट अ चॉइस दिस इज अ कंपल्सन इनफैक्ट द ओनली ऑप्शन आम पाई बाध्य बाधकता आपण मानक जो मैंने आम पुराणा दर्शक जो मैंने हिताकांक्षी से भावुवे जाओ गोटे लंबा इंटरवल पर न्यूज सेवेन रो ग्राउंड जीरो टीम पुणी बोधे आक्शन को फेरला ना प्रकृत घटनाटा से नुहे आम प्रकृत मेक इन ओडिशा आमर जो पुराणा प्रोग्राम थिला ताको आम पुणी थरे एही एक संकटमय एवं टर्बुलेंट टाइम्स भितर पुणी थरे आक्टिवेट करने उद्यम करुचु। मेक इन ओडिशा रा पुराणा टीम बढ़िया काम करते हैट्स अफ टू देम किंतु आम समस्ते जानचे जीवन परिवर्तनशील चेंज इज द ओनली कंस्टेंट इन लाइफ तेणु फॉर ए चेंज मेक इन ओडिशा विल नाउ बी मेक इन ओडिशा स्कोप्स एंड चैलेंजेस अर्थात आम सुजोग एवं प्रतिबंधक दिग उपरे गुरुत्व दबा ओडिशा पई अवश्य एभली गोटे कोविड रा राहु काल रे गोटे गुड न्यूज अछि शिल्प क्षेत्र पई कारण आर्सलर मित्तल कंपनी लक्ष्मीनारायण मित्तलंकर आर्सलर मित्तल कंपनी जी अतीत रे ओडिशा को बाय बाय करथिला पोस्को कंपनी भली वर्तमान से राजी हेछि पूंजी निवेश करिवो एवं सेटा बोधे गोटे गुड न्यूज इज नॉट इट तबे आमे कोन करिबा आमे सबु थरा प्रति उद्यम रे प्रति इनिशिएटिव रे गोटिया सेक्टर रो गोटिए कंपनी भितर को जीवा तार जो माने सफल एवं संघर्ष करिछन जो उद्योगी तांको विषय रे जानिबा तांको सै कथा हेबा एवं तांको विषय रे अन्य माने कोन कहउछन्ती ता मध्ये सुनिबा। लंबा इंट्रोडक्शन सरीगला एबे असाइनमेंट को जीवा एवं आज पई आमर असाइनमेंट होउछि होमफिल्स ब्रांड होमफिल्स ब्रांड माने मेसेस दिव्या मल्टीग्रेन्स प्राइवेट लिमिटेड सो लेट स्टार्ट आसंतु श्री गणेश करिबा मेक इन ओडिशा स्कोप्स एंड चैलेंजेस रो कथा रे अछि निष्ठा ओ निरंतर उद्यम केबे व्यर्थ जाय नाही आउ इच्छा थिले उपाय आपे आपे आसे एहार एक ज्वलंत उदाहरण हेउछि होमफिल्स ब्रांड रो सफलता। 2012 रे विचित्रानंद सेनापति एवं बाणीकांत दळाई द्वारा मात्र 50,000 टंका रे आरंभ होइतिबा होमफिल्स आज वार्षिक 12 कोटी रु ऊर्ध टंका रा कारबार करूछि। मेसर्स दिव्य मल्टीग्रेन्स प्राइवेट लिमिटेड नामरे घरे घरे परिचित होमफिल्स ब्रांड आजिकाली आम राज्य रे सीमित नाही कर्णाटक बिहार एवं झारखंड रे मध्य एही कंपनी कारबार करूछि एपरिकि पड़ोसी देश नेपाल एवं बांग्लादेश कु रप्तानी करूछि। सुखिला लंका एवं तेजपत्र पैकेट रु आरंभ होइतिला होमफिल्स ब्रांड आज होमफिल्स रो विभिन्न रेंज रे 100 रु अधिक प्रोडक्ट्स ताहा भी 350 रु अधिक पैक साइज रे। होमफिल्स उद्योक्तांक कहिबा कथा हला अन्यान्य मसला उत्पादनकारी कंपनी भली तांको कंपनी प्रोडक्ट्स रे कृत्रिम रंग बास्ना किंबा इनग्रेडिएंट्स व्यवहार करे नाही कारण खाद्य पदार्थ रे कोनोसी प्रकार कृत्रिम रंग बास्ना किंबा अपमिश्रण को तांको कंपनी दृढ़ विरोध करे। अपमिश्रित खाद्य पदार्थ बा मसला सुस्थ जीवन पाई क्षतिकारक आउ एहाकु भल भाबे हृदयंगम करिछंती होमफिल्स रो उद्योक्ता। 1986 रे पुरी जिल्लार निमापड़ा कॉलेज रु बिकम रे ग्रेजुएशन कंप्लीट कले विचित्रानंद सेनापति बिजनेस मैनेजमेंट डिग्री पाई गले इस्पात नगरी राउरकेला सेठी पाठपढ़ा अधारे रखी चाकरी खोजिले किंतु किछि दिन परे चाकरी पछरे गोड़ेबा बदलरे स्वावलंबी हेबाकु निष्पत्ति नेले आरंभ कले मसला डिस्ट्रीब्यूशन काम। 3 वर्ष परे राउरकेला छाड़ी राजधानी भुवनेश्वर रे पहुंचिले विचित्रानंद एफएमसी गुड्स डिस्ट्रीब्यूशन कले राजधानी परे पुरी एवं कटक रे मध्य सप्लाई कले तेबे खाद्य पदार्थ रे अपमिश्रण तांकु सबुबेले चिंतित करूथिला। सुजोग मिलिले निजे एक मसला कंपनी करिवार योजना रखिथिले लक्ष्य थिला बिना अपमिश्रण रे
ଲୋକଙ୍କୁ ସୁଲଭ ମୂଲ୍ୟରେ ଶୁଦ୍ଧ ସ୍ପାଇସେସ୍ ଯୋଗାଇବେ। କିଛି ଲୋକଙ୍କୁ ରୋଜଗାରର ସୁଯୋଗ ବି ମିଳିବ। ମାତ୍ର ଏତେ ବଡ଼ ଯୋଜନା ପାଇଁ ଅର୍ଥ କାହିଁ, ସାମର୍ଥ୍ୟ କାହିଁ? ବଟ୍ ହ୍ୱେୟାର୍ ଦେୟାର୍ ଇଜ୍ ଏ ୱିଲ୍, ଦେୟାର୍ ଇଜ୍ ଏ ୱେ। ବିଚିତ୍ରା ନନ୍ଦଙ୍କ ସହ ଯୋଗଦେଲେ ଆକାଉଣ୍ଟସ୍ରେ ଭଲ ଅଭିଜ୍ଞତା ଥିବା ତାଙ୍କ ସମ୍ପର୍କୀୟ ବାଣୀକାନ୍ତ ଦଳାଇ। ଏକ ଓରେ ଗ୍ୟାରା ଫର୍ମୁଲାରେ ଉଭୟ ମାତିଲେ ନୂଆ କମ୍ପାନୀ କରିବେ, ଡ୍ରିମ୍ ପ୍ରୋଜେକ୍ଟକୁ ସଫଳ କରିବେ। ବିଚିତ୍ରା ନନ୍ଦଙ୍କ ମାର୍କେଟିଂ ଏବଂ ବାଣୀକାନ୍ତଙ୍କ ଆକାଉଣ୍ଟସ୍ ଏକ୍ସପିରିଏନ୍ସକୁ ଏନ୍କ୍ୟାସ୍ କରି ଉଭୟ ନିରନ୍ତର ଚେଷ୍ଟା ଏବଂ ଅଧ୍ୟବସାୟ ଜାରି ରଖିଲେ ନୂତନ ସମ୍ଭାବନା ପାଇଁ। 2005 ବ୍ରାଣ୍ଡର ନାଁ ରଖାଗଲା ହୋମ୍ ଫିଲ୍ସ। 2008 ଟ୍ରେଡମାର୍କ ରେଜିଷ୍ଟ୍ରେସନ୍ ହେଲା। 2012 ମାତ୍ର 50,000 ଟଙ୍କାରେ ଭୁବନେଶ୍ୱରରେ ଏକ ଭଡ଼ା ଘରେ ହାତ ଗଣତି କିଛି କର୍ମଚାରୀଙ୍କୁ ନେଇ ଆରମ୍ଭ ହେଲା ନୂଆ କମ୍ପାନୀ ହୋମ୍ ଫିଲ୍ସ। ଅଳ୍ପ କେଇଟା ବର୍ଷରେ ଖାଲି କାରବାର ବଢ଼ିଲାନି, ବଢ଼ିଲା ଆଦର, ପରିଚୟ ଏବଂ ଗ୍ରାହକଙ୍କ ଭରସା। ପରେ ପାହାଡ଼ ନିକଟ ଭୀମପୁରରେ 25,000 ବର୍ଗ ଫୁଟରେ ହୋମ୍ ଫିଲ୍ସର ନିଜସ୍ୱ ଅତ୍ୟାଧୁନିକ ଫ୍ୟାକ୍ଟ୍ରି ସ୍ଥାପନ ହେଲା। ଓଡ଼ିଶାରେ ଏବେ କମ୍ପାନୀର 4 ସୁପର ଷ୍ଟକିସ୍, 120 ଡିଷ୍ଟ୍ରିବ୍ୟୁଟର। ଆଗକୁ କଟକର ରାମଦାସପୁର ଶିଳ୍ପାଞ୍ଚଳରେ ଦିବ୍ୟ ମଲ୍ଟିଗ୍ରେନ୍ସ ପ୍ରାଇଭେଟ୍ ଲିମିଟେଡ୍ ଏହାର ଦ୍ୱିତୀୟ ୟୁନିଟ୍ ସ୍ଥାପନ ପାଇଁ ଯୋଜନା ରଖିଛି। ସର୍ବଦା ଗ୍ରାହକଙ୍କ ସନ୍ତୋଷକୁ ଗୁରୁତ୍ୱ ଦେଇ ଆସୁଥିବା ଏହି କମ୍ପାନୀ କ୍ୱାଲିଟି ଆସ୍ୟୁରାନ୍ସ, ପ୍ରଡକ୍ଟ ଡେଭଲପମେଣ୍ଟ, ସେଲ୍ସ ଆଣ୍ଡ ମାର୍କେଟିଂ ଏବଂ ମିଶନ୍ ଆଣ୍ଡ ଭିଜନ୍କୁ ପ୍ରାଧାନ୍ୟ ଦେଉଥିବା ଏହାର ଉଦ୍ୟୋକ୍ତାମାନେ କହିଛନ୍ତି। ସେଥିପାଇଁ ଖାଲି ବଜାରରେ ଆଦର କି ଗ୍ରାହକଙ୍କ ଭଲପାଇବା ଏବଂ ଭରସା ନୁହେଁ, ଏକାଧିକ ପୁରସ୍କାର ଏବଂ ସମ୍ମାନରେ ସମ୍ମାନିତ ହୋଇଛି ହୋମ୍ ଫିଲ୍ସ। ହୁଏତ ଆଗକୁ ଏହା ଆହୁରି ସଫଳତା ସାଉଣ୍ଟିବ, ଅଧିକ ଗ୍ରାହକଙ୍କ ବିଶ୍ୱାସ ଓ ଭରସା ଜିତିବ। ହୋମ୍ ଫିଲ୍ ବ୍ରାଣ୍ଡ ଏବଂ ଦିବ୍ୟା ମଲ୍ଟିଗ୍ରେନ୍ସ ପ୍ରାଇଭେଟ୍ ଲିମିଟେଡ୍ ବିଷୟରେ ଆମର କିଛି ଆଇଡ଼ିଆ ହୋଇଗଲା। ଏହାପରେ ଆମେ ଏଇ ବ୍ରାଣ୍ଡର ଟିମ୍ ମେମ୍ବରମାନଙ୍କ ସହ କଥା ହେବା। ହୋମ୍ ଫିଲ୍ସ ବ୍ରାଣ୍ଡ ଖାଲି ଓଡ଼ିଶା ନୁହେଁ, ଆମ ଦେଶର ଅନ୍ୟ କିଛି ରାଜ୍ୟରେ ଏପରିକି ଦେଶ ବାହାରେ ମଧ୍ୟ ଏକ ପରିଚିତ ନାଁ। ତେବେ ରାତାରାତି ଏହା ଏହି ପ୍ରତିଷ୍ଠା ପାଇନଥିଲା, ଏ ସଫଳତା ପାଇନଥିଲା, ଲୋକେ ଏହାକୁ ଗ୍ରହଣ କରିନଥିଲେ। କେମିତି ଥିଲା ଏହାକୁ ପ୍ରତିଷ୍ଠା କରିବା ପଛର ସଂଗ୍ରାମ, ଏହା ଶୁଣିବା ଏହି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଅର୍ଥାତ୍ MD ବିଚିତ୍ରାନନ୍ଦ ସେନାପତିଙ୍କଠାରୁ। ନିମାପଡ଼ା କଲେଜରୁ BCOM, ତାପରେ ରାଉରକେଲାରେ ଆପଣ ଚାକିରି ଖୋଜିବାକୁ ଯାଇଥିଲେ, ହୋମ୍ ଫିଲ୍ସ କମ୍ପାନୀ କେମିତି ନିର୍ମାଣ ହୋଇଗଲା? ମୁଁ ରାଉରକେଲା ପାଠ ପଢ଼ିବା ପାଇଁ ଯାଇଥିଲି, ମ୍ୟାନେଜମେଣ୍ଟ କରିବା ପାଇଁ ଯାଇଥିଲି। କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଠି କଲେଜର ପ୍ରୋବ୍ଲେମ୍ ଯୋଗୁଁ ମୁଁ କଲି ନାହିଁ। ଆଉ ଯେହେତୁ ଘରୁ ମୁଁ ଗ୍ରାଜୁଏସନ୍ ସାରିକରି ବାହାରି ଯାଇଛି, ସେଥିପାଇଁ ମୁଁ ଚିନ୍ତା କଲି କିଛି ନା କିଛି କରିବା। କୁହାଯାଉଛି ଆପଣଙ୍କ ଗୋଟେ ମାଆଙ୍କ ହାତ ରାନ୍ଧଣା ସବୁଠି ଖୋଜୁଥିଲେ, ସେଇ ବାସ୍ନା ଖୋଜୁଥିଲେ, ହୋଟେଲରେ ଯେତେବେଳେ ଖାଇଲେ ମନ ଲାଗିଲାନି ଅନ୍ୟ କେଉଁଠି ଖାଇଲେ, ଆଉ ମାଆର ହାତ ରାନ୍ଧଣା ସେ ଯେଉଁ ସ୍ୱାଦ ବା ସେଇ ବାସ୍ନାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହୋମ୍ ଫିଲ୍ସ ନାଁ ବି ବାଛିଲେ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସ୍ପାଇସେସ୍ ସେକ୍ଟର ସାଥେ ଯେତେବେଳେ ଯୋଡ଼ି ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଜେ ଉଦ୍ୟୋଗ କଲେ, ଏଇଟା କେତେ ସତ? ହଁ ନାଇଁ ନିଶ୍ଚିତ, ମୁଁ ଯେତେବେଳେ ମସଲା ସେକ୍ଟରରେ କାମ କଲି, ଅନେକ ଦିନ କାମ କଲା ପରେ ନିଜେ ଯେତେବେଳେ ଚିନ୍ତା କଲି ଯେ ଗୋଟେ ମସଲା କମ୍ପାନୀ କରିବା, ସେତେବେଳେ ମୁଁ କ୍ୱାଲିଟି କେମିତି କରିବି ସେ ବିଷୟରେ ଚିନ୍ତା କଲି। ରାଉରକେଲାରେ କାମ କରିଥିଲେ, ପୁଣି ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ ଗୋଟେ ଟାଇମ୍ରେ ଆପଣ ଭୁବନେଶ୍ୱର, କଟକ, ପୁରୀ ଏଇ 3 ଜୋନ୍ ମଧ୍ୟ ଦେଖୁଥିଲେ, 3 ସହର ଦେଖୁଥିଲେ, ତାପରେ ଭୁବନେଶ୍ୱର ଭିତରେ ସୀମିତ ହେଲେ, ଅଣନିଶ୍ୱାସ ହେଲେ, ତାପରେ କୁଆଡ଼େ କମ୍ପାନୀ ଆପଣ ଆରମ୍ଭ କଲେ? ହଁ ଏହା ଠିକ୍, କିଛି ଦିନ ଏକ ନିର୍ଦ୍ଦିଷ୍ଟ କମ୍ପାନୀରେ କାମ କଲା ପରେ ମସଲାରେ ଏକ ଅଭିଜ୍ଞତା ହେଲା। ଅଭିଜ୍ଞତା ହେଲା ପରେ ଯେତେବେଳେ କମ୍ପାନୀ ତରଫରୁ କିଛି ପ୍ରୋବ୍ଲେମ୍ ହେଲା, ସେତେବେଳେ ମୁଁ ଚାହିଁଲି ନାଇଁ ନିଜେ ଗୋଟେ କିଛି କରିବା, ତ ତାପରେ ମୁଁ ହୋମ୍ ଫିଲ୍ସ ମସଲା କରିବା ପାଇଁ ଚିନ୍ତା କଲି। ଆଚ୍ଛା, ଆପଣଙ୍କୁ ଆପଣଙ୍କ ସଢ଼ୁ ସମ୍ପର୍କୀୟ ସଢ଼ୁ ଆପଣଙ୍କର ଦଳେଇବାବୁ ମଧ୍ୟ ଉଚିତ ସହଯୋଗ ଦେଇଛନ୍ତି, କେମିତି ପ୍ରକୃତରେ ଆରମ୍ଭ କଲେ? କାରଣ ଆପଣ ମାତ୍ର 50,000 ଟଙ୍କାରେ ଆରମ୍ଭ କରିଥିଲେ ବୋଲି ଆମେ ଶୁଣିଛୁ, ଗୋଟେ ଭଡ଼ା ଘରୁ ଆରମ୍ଭ କରିଥିଲେ, ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ପ୍ରତିଷ୍ଠା, ଏତେ ବଡ଼ ଗୋଟେ ଏମ୍ପାୟାର କେମିତି ଆପଣ ଠିଆ କରେଇଲେ? ଆଉ ତାପରେ ଆଉ ଗୋଟେ ପ୍ରିମାଇସିସ୍ ବି ଆପଣ ହାୟର କରିବାକୁ ଯାଉଛନ୍ତି ବୋଲି ଆମେ ଶୁଣିଛୁ, କେମିତି ହେଲା ଏ ସଂଗ୍ରାମ, କେମିତି ଥିଲା? ସେତେବେଳେ ଅନେକ ବ୍ରାଣ୍ଡ ଥିଲା, ତା ଭିତରେ ଆମେ ଯେତେବେଳେ ନୂଆ କମ୍ପାନୀଟିଏ କରିବା ପାଇଁ ଚିନ୍ତା କଲୁ, ଆମେ ହୋମ୍ ଫିଲ୍ସ ବ୍ରାଣ୍ଡ ପ୍ରଥମେ ବାଛିଲୁ ଏବଂ ଲେଟୁ ଆମଙ୍କ ସହଯୋଗରେ ଆମେ କମ୍ପାନୀ ଆରମ୍ଭ କଲୁ। ହୋମ୍ ଫିଲ୍ସ ନାଁଟା କାହିଁକି, ମାନେ ସେଇ ଘରକୁ ନେଇକି ନା କ'ଣ? ଏକ୍ଜାକ୍ଟଲି, ହୋମ୍ ଫିଲ୍ସ ନାଁଟା ଆମେ ବାଛିଲୁ ଏଇଥିପାଇଁ ଯେ ଏଇଟା ଗ୍ଲୋବାଲି ଆକ୍ସେପ୍ଟେବୁଲ। ଆମେ ଯେତେବେଳେ ପ୍ରଥମେ କମ୍ପାନୀ କଲୁ, ସେତେବେଳେ ଆମେ ମସଲାକୁ ଇଣ୍ଟରନ୍ୟାସନାଲ ଲେବୁଲରେ କାମ କରିବା ପାଇଁ ବା ଏକ୍ସପୋର୍ଟ କରିବା ପାଇଁ ଚିନ୍ତା କରିଥିଲୁ, ତେଣୁ ଆମେ ନାଁଟା, ଯେହେତୁ ମସଲା ଘରେ ବ୍ୟବହାର ହେଉଛି ତ ହୋମ୍ ଫିଲ୍ସ, ଘର ରିଲେଟେଡ୍ ହୋମ୍ ଗୋଟେ କମନ୍ ନାଁ। ଅନେକ ଗୁଡ଼ିଏ କମ୍ପାନୀ ଅଛି, କାହିଁକି ଲୋକ ଖାଉଟି କାହିଁକି ବା ଆପଣଙ୍କର ଯିଏ ଗ୍ରାହକ କାହିଁକି ନବ ହୋମ୍ ଫିଲ୍ସ ପ୍ରଡ଼କ୍ଟ? ନାଇଁ, ହୋମ୍ ଫିଲ୍ସ ଆମେ ପ୍ରଥମରେ ଦେଖନ୍ତୁ, ଅନେକ କମ୍ପାନୀ ଅଛନ୍ତି, ତା ଭିତରେ ଆମେ ବହୁତ ପଛରେ ଅଛି, ଆଜି ଭଲ ସକ୍ସେସ୍ ପାଇଛୁ। ତାହାର ମୁଖ୍ୟ କାରଣ ହେଲା କ୍ୱାଲିଟି।
आज लोक बहुत एजुकेटेड है जेहेतु शिक्षित आउ स्वास्थ्य प्रति बहुत सचेतन है बर्तमान सबुठ स्वास्थ्यपी गुरुत्व देखते लोक मैंने भल बा प्योर मसला खोजुं आम से ही सुजोग नहीं आम आम मसला को संपूर्ण विशुद्ध मसला या मार्केट ग्रहणीय हो खाद्य और मसलार अपमिश्रण को आप घोर विरोध करती से कथा आप दाबी करे आपंकर जो प्रडक्ट ए कौन अपमिश्रण किसी ना कि भी हो देखु अपमिश्रण ठार् आम बहुत दूर रे समस्ते कहते मसला देहपाई खराब किंतु प्रकृत में आप मसलार प्रत्येक जिनस को देख प्रत्येक मसला को देखूँ सबू जा औषधीय गुण भरी रही से जीरा हो पान मधुरी हो कि लवंग डालचीनी अलच जहाँ भी हो आयुर्वेदिक तार मसलार औषधीय गुण विषय अनेक प्रमाण अच्छी तेणु मसला देहपाई आदम खराब नुहे स्वास्थ्यपी आदम खराब नुहे तेणु कौन खराब है ना मिलावट ही अपमिश्रण ही खराब है मार्केट रिचेबिलिटी कमी बढ़े आपएसपी कौन ना देखो आम कौन पब्लीसीटी एपर्तन से अगर कंपानी मैंने जमी करें कौन पब्लीसीटी से भाई करना आमर है जड़े कंज्यूमर खाइला आई खाइबापर ताक क्वाटी भल लगला सी माउथ पब्लीसीटी हो माउथ पब्लीसीटी आज आम एपर्तंत पहुँचु प्रकृत में आम कौन इलेक्ट्रोनिक मीडिया बा पेपर में यह सब विशेष आडभटाइज कर पार ना केवे आशा करते लोक आमको एम ग्रहण करेंगे आम विदेश को पठेबू आम सामग्री आम आइटम आम पठे पारू जो आम कंपानी आरंभ कलु मसलाटी जो तालु से आम क्वाटी को बहुत प्राधान्य देलु जो कि आम मन में पूर्ण विश्वास था आम जेहेतु क्वाटी करुच आज शीघ्र ना डेरी में आमको से सफलता मिल आज ताकि लोक धीरे धीरे ग्रहण कर तेणु निश्चित केतोटी प्रकृत आरंभ कले स्पाइस केतोटा प्रडक्टर आरंभ करते आज आप प्रडक्ट के पैकेजिंग रेंज के नहीं मात्र दुईट प्रडक्टर आम आरंभ करूँ जमीन लंका सुखिला लंका और तेजपत्र ये दुईट रू आम काम आरंभ करूँ आज प्राय 300 अधिक प्रडक्ट आम बनाऊ आ प्रत्येक मसलार मार्केट चाहिदा अच्छे बेस डिमाण कह रहा ना देखो कमन हलदी लंका जीरा धनिया है बेसिक प्रडक्ट मसलार आउ ता छड़ा जिते मीट मसला चिकेन मसला करी गरम ये सबू बेटर क्वालिटर जेहेतु आम करुँ से सब मार्केट बहुत भल डिमांड अच्छे कोविड सेटबैक बर्तमान मार्केट पर गोटे बहुत बड़ प्रश्न समस्ते करोना आक्रमण में प्रायतः घायला होती आपण बेपार के कमी आप सतर्कतामूलक पदक्षेप नौ करोना निश्चित भाव समस्त एक बड़ धक्का विशेषकर आम ये जगार अच्छा आमको प्रथम तो जी आसवे बहुत प्रोब्लेम है आमको प्रथम परमिशन मिलला ना किसी दिन पर आम कलेक्टर ठार परमिशन आने आम जो कम आरंभ कलु मात्र आमको 30% लेबर नहीं कम वर्कर नहीं कम कर पड़ा तो सी 30% लोक जे दूर जहाँ घर जी पलिंट से भी आसी पारे 30% लेबर भी आमको मिले ये सब बहुत कम लोक नहीं आम बहुत स्ट्रगल से देखते खाद्य जिनस जेहतु मार्केट बहुत डिमांड था कि आम जेहतु वर्कर प्रोब्लेम आम ठीक से करूँ आज पर्यंत से वर्कर प्रोब्लेम सल्व होनी ये कोविड जो बहुत बड़ गोटे समस्या सृष्टि जो मैंने आज उद्योग क्षेत्र निज लक ट्राए करने चाहूँ पशिया चाहूँ आप कौन टीप्स देते कठिन परिश्रम बलिष्ठ योजना निर्दिष्ट लक्ष्य ये सब कु रखिकी जदि जड़े चेष्टा कर निश्चित से सफल हो सरकार कौन आप आशा कर अधिक ये सेक्टर जदि स्मॉल स्केल इंडस्ट्री विशेषकर MSME जदि बैंक सुधार टे कम करते आउ वर्कर्स मानक किसी स्पेशल सुविधा दिखते तो निश्चित भाव में MSME आगे चल पारा युव उद्योगी मैंने निष्ठा और उद्यम निरंतर करने आवश्यक यही मंत्र सफलतार मंत्र पुणी थे दोहरई विचित्रानंद सेनापति MD होमफिल्स तेरे होमफिल्स अन्य सदस्य मान सहित कथा होगा थैंक्स फर बिंग विथ मेक इन ओडिशा स्कोप्स एंड चैलेंजेस आज आम होमफिल्स ब्रांड केमी राताराति सफल होनी संघर्ष एवं सफलतार कहानी आम शुणुले तार अध्यक्ष कि वर्ष वर्ष धीरे संग्राम कर निष्ठा बदले आपको गोटे ब्रांड कर मार्केट एस्टाब्लीश कर पारे कथा से कहते बर्तमान आम होमफिल्स अन्यान्य टीम मेम्बर्स मान कथा से मतामत ना अनुभूति शुणा आम सहित अच्छा होमफिल्स निर्देशक बाणीकांत दलई कहुए होमफिल्स को प्रतिष्ठित करिवारे तांकर भूमिका मध्य अतुलनीय तांकड़ बुझा प्रकृत में कौन ये सब रहस्य केमती आपको सफल कले दले बाबू गोटे कथा आम शुणी ये कंपानी को मार्केट एस्टाब्लीश करिवारे आपण भूमिका बहुत अधिक कौन था मैंने आप टू बी विचित्रानंद बाणीकांत ये जोड़ी केमती कौन
ସେମିତି କିଛି କାହାର ଜଣଙ୍କର ଉଦ୍ଦେଶ୍ୟ ମାନେ ଜଣଙ୍କର ସହଯୋଗ କରିବା କିଛି ହେଇପାରେ ନା, ସମସ୍ତେ ମିଶିକି ଏଥିରେ ଟିମ୍ ୱାର୍କ ହେଇଛି। କିନ୍ତୁ କଥା ହେଉଛି କ'ଣ, ମୁଁ ସବୁବେଳେ ଫ୍ରଣ୍ଟରେ ଥାଏ, ଯେ କୌଣସି ମାର୍କେଟିଂ କାମ ହେଉ ବା କୌଣସି ଅଫିସିଆଲ ମ୍ୟାଟର ହେଉ ଯାହା ବି ହେଉ, ଯେହେତୁ ସବୁବେଳେ ଫ୍ରଣ୍ଟରେ ଥାଏ, ଲୋକ ଭାବନ୍ତି ଯେ ନାଇଁ ଇଏ ପଛରେ କିଛି ଅଛି, ସେମିତି କି ନାହିଁ, ସମସ୍ତେ କାମ ପଛରେ ସମସ୍ତେ ଅଛୁ, ଆଉ ଗୋଟେ ଟୋଟାଲ ଟିମ୍ ଆ ପଛରେ କାମ କରୁଛି। ସେଥିପାଇଁ ହିଁ ଆମେ ଆଜି ଯାହା ବି ହେଇପାରିଛୁ, ଏଇ ଟିମ୍ର ପ୍ରପର୍ ୱାର୍କିଂ ପାଇଁ ହିଁ ଆଜି ହେଇପାରିଛି। ଦୁଇଜଣ ସମ୍ପର୍କରେ ମଧ୍ୟ ସଢ଼ୁ ସେ କଥା ବି ଆଜ୍ଞା, ସେ ରିଲେଟିଭ୍ ସେ ମୋର ବଡ଼ ସଢ଼ୁ ହେବେ ସେନାପତି ବାବୁ। ତ କିନ୍ତୁ ପ୍ରଥମେ ସେନାପତିଙ୍କ ଦ୍ୱାରା ହିଁ ବ୍ୟବସାୟ ଆରମ୍ଭ ହୋଇଥିଲା, ଆଉ ସେ ହିଁ ସମସ୍ତ ଆମମାନଙ୍କ ସବୁ ଇନ୍ସପିରେସନ୍ ହେଲେ, ସେ କ୍ୱାଲିଟି ଉପରେ ତାଙ୍କର ହିଁ ସବୁବେଳେ ଫୋକସ୍ ଥାଏ, ତେଣୁ ଆମେ ତାଙ୍କ ଦ୍ୱାରା ହିଁ ଇନ୍ସପାୟାର୍ଡ ହେଇଛୁ ସବୁବେଳେ, ଯେ ଆମେ ବି କ୍ୱାଲିଟି କରିବା ବା କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରିବାନି, କୌଣସି ଜାଗାରେ କିଛି ବି ହେଉ କ୍ୱାଲିଟି ରିଲେଟେଡ୍ ଜିନିଷ ଆମେ କେବେ ବି କମ୍ପ୍ରମାଇଜ୍ କରୁନୁ। ଆଚ୍ଛା, ଏଠି ଆପଣଙ୍କର ମେଜର୍ କମ୍ପିଟିଟର୍ ଓଡ଼ିଶା ମାର୍କେଟ୍ରେ କିଏ, ଯେହେତୁ ଆପଣମାନେ ବାହାରକୁ ମଧ୍ୟ ବାହାର ରାଜ୍ୟକୁ ଯାଉଛନ୍ତି, ବିଦେଶକୁ ମଧ୍ୟ ଗଲେଣି, ଆପଣଙ୍କ ମେନ୍ କମ୍ପିଟିଟର୍ କିଏ, ଲୋକାଲ୍ ପ୍ଲେୟର୍ସ ନା ନ୍ୟାସନାଲ୍ ପ୍ଲେୟର୍ସ? ନାଇଁ, ଆମର କମ୍ପିଟିଟର୍ ତ ଆମେ ଦେଖିବା ଗଲେ ଆମେ ନ୍ୟାସନାଲ୍ ପ୍ଲେୟାରମାନଙ୍କୁ କମ୍ପିଟିଟର୍ ଭାବୁ, ଲୋକାଲ୍ ପ୍ଲେୟାରମାନଙ୍କୁ ଏଇଥିପାଇଁ ଭାବୁନୁ ଯେ ଲୋକାଲ୍ ପ୍ଲେୟାରମାନେ ହୁଏତ ବହୁତ ଦିନ ହେଲେ ମାର୍କେଟିଂ କରୁଥାଇପାରନ୍ତି ବା ତାଙ୍କର ଗୋଟେ ଆକ୍ସେପ୍ଟାନ୍ସ ଅଛି, ଆଉ ଯେହେତୁ ସେମାନେ ବହୁତ ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ କାଉଣ୍ଟ କରୁନୁ ଏଥିପାଇଁ ଯେ ସେମାନେ ଚିପ୍ ବ୍ରାଣ୍ଡ ବିକ୍ରି କରୁଛନ୍ତି, ତ ସେଠି ସେମାନେ ଚିପ୍ କରିବା ପାଇଁ ଗଲେ ଡେଫିନେଟଲି ଆପଣଙ୍କୁ ପ୍ରଡ଼କ୍ଟକୁ ଡିଗ୍ରେଡ୍ କରିବାକୁ ପଡ଼ିବ, ଆଉ ପ୍ରଡ଼କ୍ଟ ଡିଗ୍ରେଡ୍ ନକଲେ ଆପଣ ଚିପ୍ ପ୍ରାଇସ୍ରେ ଦେଇପାରିବେନି। ତ ଆମେ ତେଣୁକୁ ସେମାନଙ୍କ ସହିତ କମ୍ପିଟିସନ୍ରେ ଆସୁନୁ, ଆମେ ମନକୁ ଆମେ ଭାବୁନୁ ଯେ ନାଇଁ ଆମେ ସେମାନଙ୍କର କମ୍ପିଟିଟର୍ ବା ସେମାନେ ଆମର କମ୍ପିଟିଟର୍, ଆମେ ସବୁବେଳେ ଚାହୁଁଛୁ ଯେଉଁମାନେ ନ୍ୟାସନାଲ୍ ବ୍ରାଣ୍ଡରେ, କାହିଁକି ନ୍ୟାସନାଲ୍ ବ୍ରାଣ୍ଡ ଅଛନ୍ତି ଯେଉଁମାନେ ଭଲ ଭଲ ବ୍ରାଣ୍ଡ ଅଛନ୍ତି, ସେଇମାନେ କ୍ୱାଲିଟି ଯୋଗୁଁ ହିଁ ଆଜି ଉପରକୁ ଯାଇପାରୁଛନ୍ତି। କ୍ୱାଲିଟି କଥା କହୁଛନ୍ତି, ଆପଣଙ୍କର ମାର୍କେଟିଂ ଷ୍ଟ୍ରାଟେଜି ମେନ୍ଲି କ'ଣ ରହୁଛି, ଫୋକସ୍ କେମିତି କରୁଛନ୍ତି, ଆଉ ତାକୁ ମାନେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ କେମିତି କରୁଛନ୍ତି, ଆଉ ଇମ୍ପ୍ଲିମେଣ୍ଟ କେମିତି କରୁଛନ୍ତି ଷ୍ଟ୍ରାଟେଜି? ଦେଖନ୍ତୁ, ଆମେ ଟାଇମ୍ ଟୁ ଟାଇମ୍, ପ୍ରଥମ କଥା ହେଲା ମାର୍କେଟ୍ରେ ଗୋଟେ କମ୍ପିଟିସନ୍ ଅଛି, କମ୍ପିଟିସନ୍ ଆମେ ଆମ ରେଞ୍ଜର ପ୍ରଡ଼କ୍ଟ ସହିତ କମ୍ପିଟିସନ୍ କରୁଛୁ, ତ ଏମିତି ନାହିଁ କି ଆମେ ସମସ୍ତଙ୍କ ସହିତ କମ୍ପିଟିସନ୍ କଲେ ତ ଆମେ କାହାକୁ ସାଟିସ୍ଫାଏ କରିପାରିବାନି, ତେଣୁକରି ଆମେ ଗୋଟେ ପର୍ଟିକୁଲାର ଅଛି ଯେ ଆମେ ଏଇ ରେଞ୍ଜର ପ୍ରଡ଼କ୍ଟ ବନେଇବା, ଯାହାକୁ ସେଟା ଗୋଟେ ଭଲ କ୍ୱାଲିଟିରେ ହେଇଥିବା ଦରକାର, ତ ତାକୁ ଦେଖିକି ଆମେ କରୁଛୁ। ଆଉ ମାର୍କେଟିଂ ଷ୍ଟ୍ରାଟେଜି ରହିଲେ ଆମେ କେମିତି ଭଲ କ୍ୱାଲିଟି ଦେବୁ ପ୍ଲସ୍ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ। ପ୍ୟାକେଜିଂ ପ୍ରସେସିଂ ଏଇଟା ଗୋଟେ ମାନେ ଆପଣଙ୍କର ଗୋଟେ ବହୁତ ବଡ଼ ଦିଗ, ପ୍ୟାକେଜିଂ ଗୋଟେ ଭଲ ପ୍ୟାକେଜିଂ ହେବା ଦରକାର, ଯିଏ ଅନ୍ୟକୁ ଆଟ୍ରାକ୍ଟ କରିବ। ପ୍ୟାକେଜିଂ ଯଦି ଭଲ ନଥିବ, ଲୋକ ତ ପ୍ରଥମରୁ ଭାବିବ ଯେ ଏଇଟା ସମସ୍ତଙ୍କ ସହିତ ସମାନ ବୋଲି ଭାବିବ, ସେ ଆମ ଉପରେ କାହିଁକି ଗୋଟେ ଇମ୍ପୋର୍ଟାନ୍ସ ଦେବ, ତେଣୁକରି ଆମେ ପ୍ୟାକେଜିଂ ଉପରେ ବହୁତ ଫୋକସ୍ କରୁଛୁ, ସେଥିପାଇଁ ବହୁତ ଖର୍ଚ୍ଚ ବି କରିଛୁ, ଆଉ ସେଥିପାଇଁ ଆମ ପ୍ୟାକେଜିଂଟା ଆମର ସମସ୍ତଙ୍କଠାରୁ ଡିଫରେଣ୍ଟ। ଗ୍ରୋଥଟାକୁ ଆପଣ କେମିତି ଦେଖୁଛନ୍ତି, ମାନେ ଆପଣ ଗ୍ରୋଥ ଏଟ୍ ଏନି କଷ୍ଟ ନା ଗ୍ରୋଥ ଏଟ୍ କଷ୍ଟମର ସାଟିସ୍ଫାକ୍ସନ? ଆମର ଗ୍ରୋଥ ହେଇଛି ଡ୍ୟୁ ଟୁ କଷ୍ଟମର ସାଟିସ୍ଫାକ୍ସନ, ଏମିତି ନାହିଁ କି ଆମେ ପ୍ରାଇସ୍ କଟ୍ କରିକି ବହୁତ ଗୁଡ଼ାଏ ବିକ୍ରି କରିଦେଇଛୁ ଯାହା ନା ତା, ସେଥିପାଇଁ ଆମର ଗ୍ରୋଥ ହେଇନି। ଆମର ଗ୍ରୋଥ ହେଇଛି ଯେ ଆମେ କେମିତି କଷ୍ଟମରକୁ ଯେତେ ମୋର ଆଣ୍ଡ ମୋର କଷ୍ଟମର୍ସ ୱିଲ୍ ବି ସାଟିସ୍ଫାଏଡ୍ ୱିଲ୍ ଗ୍ରୋ ମୋର ଆଣ୍ଡ ମୋର। କୋଭିଡ୍ ମାଡ଼ ତ ପୁରା ଇଣ୍ଡଷ୍ଟ୍ରି ଉପରେ ଅଛି, ସାରା ବିଶ୍ୱ ଉପରେ ଅଛି। ହଁ, କୋଭିଡ୍ର ତ ଇମ୍ପାକ୍ଟ ସମସ୍ତଙ୍କ ଉପରେ ପଡ଼ିଛି, ଆମେ ମଧ୍ୟ ବହୁତ ମାତ୍ରାରେ ଏଫେକ୍ଟେଡ୍ ହେଇଛୁ କୋଭିଡ୍ ଦ୍ୱାରା। ନହେଲେ ଆମର ଗ୍ରୋଥ ଦେଖନ୍ତୁ, ଆଜିକା ଡେଟ୍ରେ ଯେ ଆମେ ଗୋଟେ ସର୍ଭେ କରିଥିଲୁ, ସେଥିରେ ଆପଣ ଇଣ୍ଡିଆରେ 60,000 କୋଟି ଟଙ୍କାର ଗୋଟେ ମାର୍କେଟ୍ ସ୍ପାଇସ୍ ମାର୍କେଟ୍ ଅଛି, କିନ୍ତୁ 60,000 କୋଟି ଆପ୍ରୋକ୍ସିମେଟଲି ଗୋଟେ 60-70,000 କୋଟିର ଅଛି, ସେଥିରେ ଯଦି କମ୍ପାନୀ ଅର୍ଗାନାଇଜ୍ ସେକ୍ଟର ଦେଖାଯାଏ, ସେ ମାତ୍ର 20% ଅର୍ଗାନାଇଜ୍ଡ ଅଛନ୍ତି, ଆଉ ଅନ୍ଅର୍ଗାନାଇଜ୍ଡ ଅଛନ୍ତି ରେଷ୍ଟ। ତେଣୁ ସେଇ 20% ମାନଙ୍କର ଯେଉଁ ଗ୍ରୋଥ ରେଟ୍ ଯଦି ଆମେ ଦେଖିବା, 15%, 10%, 8%, 5% ଏମିତି ରେଟ୍ରେ ଗ୍ରୋଥ ହେଉଛି, ହ୍ୱେରାଜ୍ ଆମର ମୋର ଦେନ୍ 30-35% ଏଭ୍ରି ଇୟର୍ ଆମେ ଗ୍ରୋଥ କରୁଛୁ। କୋଭିଡ୍ ସମୟରେ ଆପଣଙ୍କର ଯେଉଁ ଆପଣଙ୍କ ଟିମ୍ ଷ୍ଟ୍ରେନ୍ଥ ଥିଲା ବା ଯେତିକି ସହଯୋଗୀ ଆପଣଙ୍କ ବା ଯେତିକି କର୍ମଚାରୀ ଆପଣଙ୍କ ଆସୁଥିଲେ, ଏଇ ଟାଇମ୍ରେ କେତେ କମିଛି, ଆଉ ସେମାନଙ୍କୁ ଆପଣ କେମିତି ମୋଟିଭେଟ୍ କରାଇଲେ ଆସିବା ପାଇଁ? ଦେଖନ୍ତୁ, ଯେତେବେଳେ କୋଭିଡ୍ ଟାଇମ୍ରେ ତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କାମ କରିବାକୁ ପଡ଼ିଲା, କିଛି ଦିନ ବନ୍ଦ ରହିଲା, ଗୋଟେ ମାସ ମୋଟାମୋଟି ବନ୍ଦ ରହିଥିଲା, ତା'ପରେ ଆମେ ଯେତେବେଳେ ଯେଉଁ ୱାର୍କର୍ମାନେ କାମ କରୁଥିଲେ ସେମାନେ ସମସ୍ତେ ନିଜ ନିଜ ଘରକୁ ପଳେଇଥିଲେ, ହେଲେ କେଉଁମାନେ ମାନେ ମାନେ ପାଖାପାଖି କିଛି ଅଳ୍ପ ଥିଲେ ଲୋକ ଯେଉଁମାନେ କି ଆସିପାରୁନଥିଲେ ଏଇ କୋଭିଡ୍ ପାଇଁ, ଆଉ କିଛି ଲୋକ ବାହାରି ଥିଲେ ଯେଉଁଠୁ କମ୍ୟୁନିକେସନ୍ ବିଲକୁଲ ନଥିଲା, ସେ ଆସିପାରୁନଥିଲେ, ଆଉ କିଛି ଲୋକ ଯେଉଁ ଆମ ପାଖରେ ଷ୍ଟାଫ୍ ଆମେ ରହୁଥିଲେ ଅଲରେଡ଼ି ପର୍ମାନେଣ୍ଟଲି, ସେମାନେ ମଧ୍ୟ ଛାଡ଼ି ପଳେଇଗଲେ, ସେମାନେ ପଳେଇଲା ପରେ ଟୋଟାଲ୍ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମେ ସେମାନଙ୍କୁ ଯେହେତୁ ଖୋଲିଲା, ବହୁତ ଥର ଆପ୍ରୋଚ୍ କରୁଛୁ ଆସନ୍ତୁ, କିନ୍ତୁ ସେ କାହାର ଗାଁରେ ସେମାନେ ଛାଡ଼ୁନାହାନ୍ତି, ଗାଁ ଲୋକ କେଉଁଠି ଘର ଭଡ଼ା ଘର ଲୋକ ଅଛନ୍ତି, ସେମାନଙ୍କୁ ଯେଉଁ ବାହାରକୁ ଗଲେ ଆପଣ ଆସିପାରିବେନି, ତ ଆମେ ଯେତେ ସେମାନଙ୍କୁ କନ୍ଭିନ୍ସ କରୁ ଚେଷ୍ଟା କଲୁ ଯେ ନାଇଁ ଆମେ ଆମେ ଏଠି ମାସ୍କ ବ୍ୟବହାର କରିବା, ଆମେ ଏଠି ସାନିଟାଇଜ୍ କରିବା, ଆମେ ସବୁବେଳେ ଆପଣଙ୍କର ଯାହା ବି ଅଛି ସରକାରଙ୍କର ନିୟମ ମାନିକରି ଆମେ କାମ କରିବା, ଆପଣମାନେ ଆସନ୍ତୁ, କିନ୍ତୁ ତା'ଦେହରୁ କିଛି ଲୋକ ଆସିପାରିଲେ, କିଛି ଲୋକ ତା'ଠୁ 10% ଲୋକରେ କାମ ହେଲା ବୋଲି ଭାବୁଛି। ଆପଣଙ୍କର କର୍ମଚାରୀ ଅଛନ୍ତି? ଆମର ଏବେ ଆରାଉଣ୍ଡ 100+ ଲୋକ କାମ କରୁଛନ୍ତି। ଆନୁଆଲ୍ ଟର୍ଣ୍ଣଓଭର କେତେ? ଆନୁଆଲ୍ ଟର୍ଣ୍ଣଓଭର ଏବେ 12 କ୍ରୋର୍ସ।
ଆପଣ କ'ଣ କହିବେ ଯେଉଁମାନେ ଯେଉଁଟା କି ଆଜି ଯିଏ ଯେମିତି ଚାକିରି ଛାଡ଼ି ଯେମିତି ସେନାପତି ବାବୁ ହୁଅନ୍ତୁ ବା ଆପଣମାନେ ଯେମିତି ଚାକିରି କରିବେନି ନିଜେ ଉଦ୍ୟୋଗ କରିବୁ ଯେମିତି ଆପଣ ସଂଗ୍ରାମ କରି କରିଥିଲେ ବର୍ତ୍ତମାନ ସେଥିରେ ଯେଉଁମାନେ ସେହିଭଳି ଇଚ୍ଛା ରଖୁଛନ୍ତି ତାଙ୍କ ପାଇଁ ଆପଣଙ୍କ ମେସେଜ୍ କ'ଣ ରହିବ? ମୁଁ ତ କହିବି ଦେଖନ୍ତୁ, ପ୍ରଥମେ ନିଜର ଗୋଲ୍ ଠିକ୍ କରିବା ଦରକାର ଯେ ମୁଁ କ'ଣ କରିବି। ସେ ଯଦି ଯିଏ କିଛି କରିବାକୁ ଚାହୁଁଛନ୍ତି ସେ କେଉଁଥିରେ ତାଙ୍କର ଇଣ୍ଟରେଷ୍ଟ ଅଛି ସେ ଜିନିଷଟା ସେ ବାଛିବା ପ୍ରଥମ ଦରକାର। ତାପରେ ସେଥିରେ ସେ ଖାଲି ଭାବିଲେ ତ ହେବନି, ତା ପାଇଁ ଗୋଟେ ଅନେଷ୍ଟଲି ତାଙ୍କୁ କାମ କରିବାକୁ ପଡ଼ିବ। ଅନେଷ୍ଟଲି କାମ କରିବେ, କିଛି ପେସେନ୍ସ ନେଇ କାମ କରିବେ, ତାହେଲେ ଡେଫିନେଟଲି ସେ ସକ୍ସେସ୍ ହେବେ। ଏମିତି କେଉଁ କଥା ନାହିଁ ଯେ ହେଇପାରିବନି। ଅନେଷ୍ଟଲି ଏବଂ ପେସେନ୍ସଲି ଯଦି ଉଦ୍ୟମ କରିବେ ତେବେ ନିଶ୍ଚୟ ସଫଳ ହେବେ। ଏଇ ମନ୍ତ୍ର ପୁଣି ଥରେ ଦୋହରାଇଛନ୍ତି ବାଣୀକାନ୍ତ ଦଳେଇ। ଏବେ ଏଇ ଆମେ ଅନେକ ସଫଳ ଉଦ୍ୟମୀ ଏଇ କଥା କହିଛନ୍ତି, କିନ୍ତୁ କେତେ କରିପାରୁଛନ୍ତି ଆମେ ତାଙ୍କୁ କେତେ ମାନିପାରୁଛେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହ ମଧ୍ୟ କଥା ହେବା ଟିମ୍ର। ଦିନକୁ ଏଭଳିଆ କେତେ ପ୍ୟାକେଟ୍ କରୁଛନ୍ତି? ଏମିତି 100-200। ଆଚ୍ଛା, ଏଇ ଗୋଟେ ମାଳରେ କେତେ ରହୁଛି? 3 ରହୁଛି। କେତେ ବର୍ଷ ହେଲା କାମ କଲେଣି ଏଇଠି? 5 ଖୁସି? ଆମର ଏଠି ସବୁ ଆଇଟମ୍ ପ୍ୟାକିଂ ହେଉଛି। ଆମେ ପ୍ୟାକିଂ ସେକ୍ସନରେ ରହୁଛୁ। ଆମେ ଏଠି ଆମେ ମେସିନ୍ରେ ପ୍ୟାକିଂ ସବୁ ହେଉଛି। କେମିତି କ'ଣ କରୁଛନ୍ତି ଆପଣମାନେ? ଅଟୋମେଟିକ୍ ନା ଆମର ଏଇଟା ଅଟୋମେଟିକ୍? ସେମି ଅଟୋମେଟିକ୍ ରହୁଛି। ଆପଣଙ୍କ ହାଇଟ୍ ବଢ଼ିଆ, ଆପଣ ଆର୍ମି ପୋଲିସ କେଉଁଠି ବି ଯାଇପାରିଥାନ୍ତେ, ହୋମ୍ଫିଲ୍ସରେ କାହିଁକି? ଏମିତି ମୁଁ ମଛଲା ସହିତ ଟିକେ ପୂର୍ବରୁ ଜଡ଼ିତ ଥିଲି, ସେ ଆସିଯାଇଛି ମଛଲା। କେତେ ବର୍ଷ ହେଲା ଏଇ କମ୍ପାନୀରେ କାମ? କମ୍ପାନୀ ଷ୍ଟାର୍ଟିଂରେ ମୁଁ ଅଛି। କ'ଣ କରୁଛନ୍ତି? ମୁଁ ଏଠି ପ୍ରଡ଼କ୍ସନ୍ ଦେଉଛି। ପ୍ରଡ଼କ୍ସନ୍ ଦେଖୁଛନ୍ତି? କେତେ ଲୋକ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି? କ'ଣ ଅଣ୍ଡରରେ କାମ କରୁଛନ୍ତି? କମ୍ସେ କମ୍ 100 ପାଖାପାଖି କାମ କରୁଛନ୍ତି। ମୁଁ ଲଜିଷ୍ଟିକ୍ ସୁପରଭାଇଜର୍ ଅଛି। ମାଲ ଆମର ପ୍ରଡ଼କ୍ସନ୍ ହେଲା, ପ୍ରଡ଼କ୍ସନ୍ ପରେ ଆମର ପ୍ୟାକିଂ ସେକ୍ସନ୍ ଯାଉଛି ପ୍ୟାକିଂ ସେକ୍ସନ୍କୁ, ତାପରେ ଆମର ସବୁ ଯାଇକି ରହୁଛି ସବୁ ଗୋଡ଼ାଉନରେ, ଗୋଡ଼ାଉନ ଯେଉଁ ଡିସ୍ପାଚ୍ ହେଉଛି ତା ସବୁ ସବୁ କାମ ମୁଁ ବୁଝୁଛି। କମ୍ପାନୀ ଆପଣଙ୍କ କଥା କେତେ ବୁଝୁଛି? ସାର୍ ଆମ କଥା ଠିକ୍ ବୁଝୁଛି କମ୍ପାନୀ। ଆମେ ଯେତେବେଳେ ଯାହା କହିଛୁ ଆମର ମ୍ୟାନେଜିଂ ଡାଇରେକ୍ଟର ଆମ କଥା ସବୁବେଳେ ବୁଝୁଛନ୍ତି, ସନ୍ତୁଷ୍ଟ। ଆମେ ସାର୍ ବହୁତ ଖୁସି ଆମେ। ରୋମ୍ ୱାଜ୍ ନଟ୍ ବିଲ୍ଟ ଇନ୍ ଏ ଡେ। କୌଣସି କମ୍ପାନୀ, କୌଣସି ଉଦ୍ୟମ, କୌଣସି ପ୍ରକଳ୍ପ ବା କୌଣସି ଟେଲିଭିଜନ ପ୍ରୋଗ୍ରାମ୍, ମେକ୍ ଇନ୍ ଓଡ଼ିଶା ସ୍କୋପ୍ସ ଆଣ୍ଡ ଚ୍ୟାଲେଞ୍ଜେସ୍ ହେଉ ମଧ୍ୟ, ସେସବୁ ରାତାରାତି ସଫଳ ହୋଇଯାଏନି। ସେଥିପାଇଁ ନିଷ୍ଠା ଓ ନିରନ୍ତର ଉଦ୍ୟମ ଦରକାର। ତେଣୁ ଆମେ ଦେଖିଲେ ଦିବ୍ୟ ମଲ୍ଟିଗ୍ରେନ୍ସ ପ୍ରାଇଭେଟ୍ ଲିମିଟେଡ୍ ବା ହୋମ୍ଫିଲ୍ସ ବ୍ରାଣ୍ଡ କେମିତି ନିଷ୍ଠା ଓ ନିରନ୍ତର ଉଦ୍ୟମ ବଦଳା ବର୍ଷ ବର୍ଷର ସଂଗ୍ରାମ ପରେ ଆଜି ସଫଳ ହୋଇପାରିଛନ୍ତି। ତେବେ ମେକ୍ ଇନ୍ ଓଡ଼ିଶା ସ୍କୋପ୍ସ ଆଣ୍ଡ ଚ୍ୟାଲେଞ୍ଜେସ୍ର ଏଇ ଇନିସିଏଟିଭ୍କୁ ଏଇଠି ରଖିବା, ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଏକ ଉଦ୍ୟମରେ। ଆଜି ପାଇଁ କିନ୍ତୁ ନମସ୍କାର, ଜୟ ଜଗନ୍ନାଥ।